ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆସିଛି ଆମ ଗାଁର ପାହାଡ଼ ଉପରେ ରହିଛି ଏକ ପ୍ରସିଦ୍ଧ ପ୍ରଭୁ ଶ୍ରୀରାମଙ୍କର ଏକ ଭବ୍ୟ ମନ୍ଦିର, ଯାହାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ପାଦଦେଶରେ ରହିଛି ଭଗବାନ ଶ୍ରୀରାମଙ୍କର ଏକ ଶିଳାଲିପି ମନ୍ଦିର, ଯେଉଁଠିକି ସେମାନେ ପ୍ରଥମ କରି ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏଇଠି ପ୍ରଥମ ଭଗବାନ ଶ୍ରୀରାମଙ୍କର ଶିଳାଲିପି, ଏଇଠି ତାଙ୍କ ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିମା ପ୍ରଥମେ ସ୍ଥାପନ କରାଯାଇଥିଲା। ଏବଂ ଏହାର ଦୁଇ ପାର୍ଶ୍ୱରେ ରହିଛି ବିଶାଳ ବିଶାଳ ବର ଏବଂ ଅସ୍ତବୃକ୍ଷ। ଆଗକୁ ରହିଛି ଏକ ବିଶାଳକାୟ ପଡ଼ିବା। ଦୁଇ ପଟରେ ଏ ପଡ଼ିଆର ଅନ୍ତିମ ବିଶାଳ ମୂଲ୍ୟବାନ ଶାଗୁଆନୀ କାଠ। ଏ ପଡ଼ିଆର ସମ୍ମୁଖରେ ରହିଛି ସ୍ୱଚ୍ଛ ଓଡ଼ିଶା ସ୍ୱସ୍ଥ ଓଡ଼ିଶା ଗୋଷ୍ଠୀ ଶୌଚାଳୟ। ଏ ଶୌଚାଳୟଟିକି ଆମ ଗ୍ରାମର ବଜରଙ୍ଗୀ ସଂଘ ପିଲାମାନେ ଏହାକୁ ନିର୍ମାଣ କରାଇଥିଲେ। ଏବଂ ଏହି ଶୌଚାଳୟର ପଛପଟେ ରହିଛି ବଜରଙ୍ଗୀ ସଂଘ ଦିଗାମ୍ବରପୁର ପିଲାମାନଙ୍କର ଏକ ସୁନ୍ଦର ଘରଟିଏ, ଯାହାକି ସେମାନଙ୍କର ଏଇଠି ସେମାନେ ଆବାସସ୍ଥଳୀ। ଏବଂ ମନ୍ଦିରର ପାଦଦେଶରେ ରହିଛି ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ପ୍ରସିଦ୍ଧ ମନ୍ଦିର। ଜଣେ ଭକ୍ତ ଏହାକୁ ନିର୍ମାଣ କରିଥିଲେ। ଏବଂ ପାହାଡ଼ ଉପରକୁ ଯିବାକୁ ହେଲେ କିଛିଟା ପାହାଚ ଚଢ଼ିବାକୁ ଯିବାକୁ ପଡ଼ିବ। ଏବଂ ଦୁଇ ପଟରେ ରହିଛି ସୁନ୍ଦର ସୁନ୍ଦର ଗଛଲତା। ଆପଣ ଦେଖିପାରୁଥିବେ ଏଇ ଗଛଲତା କେତେ ସୁନ୍ଦର। ପାହାଡ଼ ଉପରେ ରହିଛି ଏକ ପ୍ରଶସ୍ତ ଶିଳାଲିପି। ଏହି ଶିଳାଲିପିଟି ମନ୍ଦିରର କୁ ଲାଗି ରହିଅଛି। ବହୁତ ବିରାଟକାୟ ଶିଳାଲିପି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କିଛି ଦୂର ଗଲା ପରେ ପ୍ରଭୁ ରାମଙ୍କର ଭବ୍ୟ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର, ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ସ୍ଥାପନ। ଦେଖିପାରୁଛନ୍ତି, ପ୍ରଭୁ ଶ୍ରୀରାମ ଏଠି ପୂଜା ପାଉଛନ୍ତି। ଏହାର ପଛପଟେ ରହିଛି ସୁନ୍ଦର ବିଶାଳକାୟ ପାହାଡ଼। ପାହାଡ଼ରେ କେତେ ଆପଣ ଦେଖିପାରୁଥିବେ, ଏହାର ପଛପଟେ ରହିଛି ସୁନ୍ଦର ସୁନ୍ଦର ପାହାଡ଼, ଗଛଲତା, ବୃକ୍ଷମାନ ମାନ। ଏ ବୃକ୍ଷଲତା ବହୁତ ଔଷଧୀୟ ଗୁଣ ଭରପୁର ହୋଇକି ରହିଛି। ଆଜକୁ ପ୍ରାୟ 50 ବର୍ଷ ତଳେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ଆମ ଗାଁର ଅଷ୍ଟସଖାମାନେ। ସେ ସଖାମାନେ ଆଜି ଏ ସଂସାରରେ ନାହାନ୍ତି, କିନ୍ତୁ ରହିଯାଇଛି ଗାଥା, ରହିଯାଇଛି ସ୍ମୃତି, ରହିଯାଇଛି ତାଙ୍କ କଳାକୀର୍ତ୍ତି। ସମୟ ବଦଳି ଯାଇଛି, କିନ୍ତୁ ସେମାନଙ୍କର ଗାଥା ଆଜି ସ୍ମୃତି ମନେ ପକାଇଛନ୍ତି ଏ ଗାଁର ଗ୍ରାମବାସୀମାନେ। ସେମାନଙ୍କ ମଧ୍ୟରୁ ରହିଛନ୍ତି ବାଜା ବାବୁ, ଶରତ ବାବୁ, ମିଞ୍ଜା ବାବୁ, ଟୁଟୁ ବାବୁ, ଯୁଗ ବାବୁ ଏବଂ ଚକ୍ରଧର ବାବୁ, ବୈଷ୍ମ ବାବୁ, କାହ୍ନୁଚରଣ ବାବୁ। ଏହି ପ୍ରମୁଖଙ୍କ ନାଁ ଏ ମନ୍ଦିରକୁ ଆଜି ଉତ୍ସର୍ଗ କରିଯାଇ କରିଦେଇଛନ୍ତି। ଏବଂ ଏହି ମନ୍ଦିରର ଅନେକ ବିକାଶମୂଳକ କାମ ଆମ ବଜରଙ୍ଗୀ ସଂଘ ପିଲାମାନେ ବି ମଧ୍ୟ କରିଛନ୍ତି। ଏବଂ ଅନେକ ଗାଁର ପ୍ରମୁଖ ମୁଖିଆମାନେ ଏହି ମନ୍ଦିରର ଉନ୍ନତି ଚିନ୍ତାଧାରା କରିବା ପାଇଁ ସେମାନେ ଅଗ୍ରସର ହେଉଛନ୍ତି। ଆଗକୁ ଏ ମନ୍ଦିର ଆହୁରି ବି ଅଗ୍ରସର ହେବା ହେବ। ଏବଂ ଏହାର ଉନ୍ନତ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବ। ଏ ମନ୍ଦିରରେ ଆହୁରି ଏକ ପ୍ରସିଦ୍ଧ ଶିବ ମନ୍ଦିର ନିର୍ମାଣ କରାଯିବାର ଯୋଜନା ମଧ୍ୟ ରହିଛି। ଏହାର ମଧ୍ୟ ପ୍ରାଚେରୀ ମଧ୍ୟ ଆଗକୁ ବନା ହେବାରେ। ମନ୍ଦିରର ପାଦଦେଶରେ ରହିଛି ଏକ ହାତୀ ଚଲାପଥ। ଆପଣ ମଧ୍ୟ ଦେଖିପାରୁଥିବେ ହାତୀ ଚଲାପଥ। ସନ୍ଧ୍ୟା ସମୟରେ ଏଠି ହାତୀ ଚଲାବୁଲା କରେ ଏବଂ ଏହାର ତଳେ ରହିଛି ଏକ ସୁନ୍ଦର ଝରଣାଟିଏ। ମୁଁ ଆପଣଙ୍କୁ ଏଇ ଝରଣାଟି ଦର୍ଶନ କରାଇବି ବର୍ତ୍ତମାନ ପାଇଁ କିଛି ସମୟ ମଧ୍ୟରେ। ରହିଛି ଏକ ସୁନ୍ଦର ଝରଣାଟିଏ। ଏଇ ଝରଣାଟି କେତେ ସୁନ୍ଦର କୁଳୁ କୁଳୁ ରାବ ଦେଇ ତଳକୁ ତଳ ଲମ୍ବି ଯାଇଛି। ଆପଣ ଦେଖନ୍ତୁ ଏ ସୁନ୍ଦର ଝରଣାଟି। ଏଇ ସୁନ୍ଦର ଝରଣାଟି ସୁନ୍ଦର ରୂପରେ ବହି ଚାଲିଛି ତଳକୁ ତଳ ଏବଂ ଏହାର ତଳେ ରହିଛି ଏକ ବିଶାଳକାୟ ପାହାଡ଼। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇ ରୋଡ଼ଟି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖକୁ ଯିବା ପାଇଁ ରାସ୍ତା ଫିଟିଛି। ଏଇ ରୋଡ଼ଟି ବର୍ତ୍ତମାନ ପାଇଁ ଆମ ଗ୍ରାମଠୁ 2 କିଲୋମିଟର ଏକ ଏନ୍ ଏଚ୍ ରୁ ଲମ୍ବିକିରି ଅଛି। ଗାଁ ଠାରୁ ତିନି ଗାଁ ଠାରୁ ମାତ୍ର 200 ମିଟର ଏବଂ ଏନ୍ ଏଚ୍ ଠାରୁ ମାତ୍ର 2 କିଲୋମିଟରରେ ମଝିରେ ପାହାଡ଼ ପର୍ବତ ଘେରା ଏଇ ସୁନ୍ଦର ମନ୍ଦିରଟି ରହିଛି ପାହାଡ଼ ଉପରେ। ଇଏ ହେଉଛି ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତିକିରେ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ବିବରଣୀ ସମ୍ପୂର୍ଣ୍ଣ କରୁଛି।